भाई तुम केटा गुपचुप खाइबो केटा गुपचुप खाइबो 20टा 20 टंका ना 20टा 20टा भाउ जो आपण आपने खाइए हां आज्ञा केते अरे भाई आपण शरीर देखि जना पड़छ आपण पूरा खाइबे नहीं भाई आसले कि आगतर सब खाइ जाइतले कि हाथ बथा करती भाई करे एफोन दर्द अछि तो आपण केते खाइबे दीदी हां खाइ चला देखियो तू हो तो फाइनली बर्तमान समस्त टीआई जने गुपचुप खाइबा पई आ गुपचुप भी बहुत ही टेस्टी अछि हाँ खाई सारे संदीप देते बर्तमान जेहेतु समस्त एते गुपचुप खाइले जे माने पैसा देई हेबन बोली भाई कहले जे लंका टी मिस खाई परिबेनी माने एते लंका देखो केते काटी भाई पकेले एते लंका कोइला माने कौन राग लागे भाई अवस्था ठीक रहइबो ना खराब रहइबो कौन कहले ओनी लई धरी चुबे खाई दे लंका सब खान देखा 2 पीस एकाथरे मात्र 2 पीस खाई देबे भाई दीटा लंका दियन एकाथरे खाइबे हम दीटा लंका दे हां हैला खाई भाई मु भी खाइमे भाई मु भी खाइमे भाई दीटा लंका दियो दीटा खान एटा खा पछर लास्ट अरे माने ये खाइ देना खाइ दो फाइनली वर्तमान हमर हो जो गुपचुप रे लंका चैलेंज चलछि किए केटा लंका खाइ पारे तो फ्रेंड्स कति लंका काटा सलन माने फास्ट भी याठो अधिक लंका पके दिले पुणी एति काटी पके भाई मोरी बेटे सेमती देबे तो गुपचुपटा केउ भली भाबरे बतन प्रस्तुत होछि आपण माने देखि पातुए दियंतु आउ दि चाटा खने पकांदु गुपचुप गुपचुप गुच लंका ए भाई आयो रे मां ओ अरे भाई मोर भी समझ दो भाई मु भी चैलेंज रे एक्सेप्ट करे होता जे को बळे गरा की झूठी जानी राखी सरीबेनी भाई आउन चुबौन ढोकी दउछु कोन पेट्रोल जाई मुपार दउ तो फ्रेंड्स बर्तमान आम चली गुपचुप कंटेस्ट समस्त देखो क्यों भाव में खाऊँ बर्तमान समस्ते खाई सारे बर्तमान केवल उत्कल और प्रयास बर्तमान कंटेस्ट चली समस्ते हार मानिगले कि दुई जन चली पूरा मस्त खाଇବା आ मझे मझे जार बड़ी पड़ी मुझे गोटे गोटे खाई दूसरी तो ओके देखो बर्तमान क्यों भाव में समस्त कंटेस्ट चली देखिए दुई जन भितर किए जीतुचे अनिल बर्तमान आसी पुणी पहुँचीगला पुणी तार मैंने से देखिए सी भी लोभ संभाल पारे सी कहला पुणी मुझे खाइबी तो देखो बर्तमान क्यों सब बर्तमान कंटेस्ट चली तो देखिए किए जीतुचे सही मौका चाहो आज पेट्रोल no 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 भाई आउट भाई केते हला हमरो आया 600 600 टका 600 होला मु खाइ दिनु 700 600 टका गुपचुप खाइ देले हमें 600 टका गुपचुप खाइ देले आपण मन देखन आउरी चले जने प्रयास सरी नहीं आउरी
କେତେ ହେଲା 600 600 ବଢିଆ ଭାଇ ଆଉ କରିଦେଲ 400 ଖାଇ ଦେଇଥାନ୍ତେ ଏଟା ପୁରା କରିଦେଇ ଭାଇ ସେ ମନା କରିବା ସେଇଠୁ ଭାଇ ପଳ ତମେ ଭାଇ ପ୍ରୟାସକୁ କହିଲେ କାଲି ବାହାଘରିଆ କଲ୍ ହେଇଛି ଅଛି ତାହେଲେ ସେଇଠି ଖାଇବୁ ଯେତେ ଖାଇବା ଆଳୁଟା ଥିଲା ପୁରା ଫୁଲ ହେଲା ଆଳୁ ନାହିଁ ଟୋଟାଲ ଫୁଲ ଥିଲା ଆଉ ନାହିଁ ଟୋଟାଲ ହଉ ଭାଇ ଚାଲୁ ଟାଟା ହଉ ଭାଇ ଥ୍ୟାଙ୍କ ୟୁ ବାହାଘରିଆ କଥା କହିଥିବାରୁ ଧନ୍ୟବାଦ ଆସିବା କାଲି ଆଉ ଯୋଉଦିନ କଲ୍ ଦିଅ ଭାଇ କହିବ ମୁଁ ନେଇକି ଆସିବି ତାକୁ ଗାଡ଼ିରେ ଆଣିକି ଖୁଆଇଦେନି ପଳେଇବ କଣ ଘଟିଲା ତମେ ପ୍ରୟାସ କିଆଣି ବସିଥିଲେ ଭାଇ ସେଇଥିରେ ଶୁଭା ପାଇଥାନ୍ତ ତମେ ଗୋଟେ ଲୋକ ଡାକିକି ଆଣି ବସିନି ସେମିତି ପ୍ରୋବ୍ଲେମ ହବ ଗୋଟେ ଡିସ୍କସନ ହବ ବସ୍ ଜଲ୍ଦି ଜାଣିଦେଲା ବସ୍ କହିଲୁ ନା ସଞ୍ଜୟ ଉଲ୍ଟି ପଇଲେ ସେଠି ବସିଥିଲେ ସଞ୍ଜୟ ବସିଥିଲେ ଗାଧୁକିନା ମୋ ଚିଆର ଭାଙ୍ଗିଦେବ ଏଇ ପଡିବ ଏଇ ହେଟା ଭାଙ୍ଗିଯିବ ପୁଣି ସେଟା ଭାଙ୍ଗିବ ତୁ କି ଚେୟାର ପକେଇଛୁ କମ ଦାମେ ଭାଙ୍ଗିଗଲା ସାଇଡ କରି ସାଇଡ ତୁ ଆର ଚେୟାର ବସ ଆର ଚେୟାର ବସ ଏ ଚେୟାର ଆରେ ଆସ ଆଲୋଚନା ଆସ ଶୁନି ହାତ ଅଣ୍ଡି କିଏ ଫିଟେଇବ ସେଇ କଥା ହାତ ଅଣ୍ଡି ଫିଟେଇବା ହାତ ଅଣ୍ଟି କିଏ ଫିଟେଇବ ସେଇ କଥା ଆଲୋଚନା ହଉଛି ବସିକି କଥା ହବ ଆହୁରି ଜୋରେ ପଡିଥାନ୍ତା ଆମେ ସପୋର୍ଟ ରଖିଥିଲୁ ସେଇଥିପାଇଁ ପଛରେ ବସାଇଥିଲୁ ହଁ ମିଛ କଥା ନିଜେ ଭାଙ୍ଗି ଦେଇକି କଥା ହଉ ଆରେ ନା ଉପରୁ ଟେକି ଦିଅ ଉପରୁ ଟେକି ଦିଅ ଦେଖ ମ୍ୟାଜିକ ଦେଖିବ ବର୍ତ୍ତମାନ ଦେଖିବ ଉତ୍କଳ ମ୍ୟାଜିକ ଦେଖେ ଖୁସିର ମ୍ୟାଚ୍ ସେ ବଲ ଜଳିଲା ଭାଇ ମୋମୋ ଟିକେ ହଁ ଇଏ ଆକ୍ଚୁଆଲି ଉତ୍କଳ ନାହାନ୍ତି ଅନିଲ ଆମର ଯେତେବେଳେ ପିଲା ଥିଲା ସେତେବେଳେ କଣ ଜାଣିଛ ଆପଣଙ୍କର ମନେ ଥିବ ଆମେ ସବୁ ସରୁଆରେ ଯାତ୍ରା କରୁଥିଲୁ ସରୁଆ ଟଙ୍ଗେଇକି ସେଇଥିରେ ମେନ୍ ଡ୍ୟାନ୍ସର ଥିଲା ଅନିଲ ଆଉ ସେତେବେଳେ ଆମେ ଯୋଉ ଗୋଟେ କାଦରେ ଜାଣିଛ ନା ସଞ୍ଚୟ ଗୋଟେ ଅଇନାକୁ ଭାଙ୍ଗି ଦେଇକି ଚାରିପଟେ ସବୁ କାଚ ଲଗା ହୁଏ ଲଗା ଦେଇକି ଉଡେଇ ଦେଇକି ବୁଲେଇ ଦବୁ ଏଠୁ ଗୋଟେ ଅଇନାର ମାଡ ମାରିବୁ ଲାଇନ ଟାକୁ ସେଇଟାର ଅନିଲ ନାଚିବା ଟିକେ ଖୁସି ଥିଲା କାହିଁକି ସେଇ ସ୍ପଳି ଲାଇଟ ଜଳିଲା ଭାରି ଖୁସି ନାଚିଲା ଆଉ ନାଚିଲେ ଏଇଟା କୋଉ ଗଜଲକ୍ଷ୍ମୀ ଆମ ଆରେ ମୋର ସେଇ ବଡ ଗ୍ଲାସ ଟା ଆଣିବ ଯେତେ ମନ ଭାବୁଛି ଡାଇଟିଂ ଟିକେ କରିବି ଆଉ ଖାଇବିନି ଏଇଟା ହିଁ ଶେଷ ଖାଇବା ପୁଣି ଭାବୁଛି ଯାହା ଆସି ପହଞ୍ଚି ଭାବୁଛି ଏଇଟା ହିଁ ଶେଷ ଖାଇବା ଆଉ ୟା ପରେ ଖାଇବି ହଁ ଭାଇ ସେ ହଉନି ଭାଇ ସେମ ପରିସ୍ଥିତି କଣ ସେମାନଙ୍କ ଦେହ ଭଲ ନାହିଁ ଘୋଷ ବର୍ତ୍ତମାନ ମେଡିସିନ ଖାଇବେ ଦେଖି ଦେଇଯିବି ଭିଡିଓ ଟା ଦେଖି ଦେଇଛି କେମିତି ଲାଗିଲା ବଢିଆ ଦୁଇ ଦିନ ପାଉନ ଦୁଇ ଆଣ ଧରିକି ପିଇଦେ
ଔଷଧ ଖାଇଦେଲେ ସାଙ୍ଗେ ସାଙ୍ଗେ ଥଣ୍ଡା ଛାଡିଯିବ ହେଲା ଏଇଟା ଆଉ ଦେଖ ପାଣି ହବନି ଏଇଟା ଥରେ ଦିନକୁ 5 ml ଯେତେବେଳେ ବର୍ଷା ହେଲା ଖାଲି ଓଦା ହବ ଏଇଟା ହେଲା ଖାଲି ପେଟ କେବଳ ଏଇଟା ହେଲା ଖାଲି ପେଟ ସେଇ ପଲିଥିନ ରଖ ଲେଖା ହେଇଥିବ ସବୁ ଲେଖା ହେଇଥିବ ଖାଇବା ପରେ ଆଉ ସବୁ ଖାଇବା ପରେ 5 ml ଏବେ ଦେଇଦବୁ ସେ ଖାଲି କଣ ଟିକେ ଖାଇଦବୁ ମାମା ଦେବ ଖାଇବା ପରେ ଦେଇଦେବି ଏଇ ଯୋଉ ଭିଡିଓ ଦେଖିଲା ନା ଏ ଯୋଉ ଗାଧଉଥିଲ ମୁଁ ଟିକେ ଯାଇଥାନ୍ତି ମୁଁ ଟିକେ ଗାଧେଇଥାନ୍ତି ନା କଣ କହୁଛି କହିଲା ଛୋଟ ପିଲା ସବୁ ଯାଆନ୍ତି ସେଠି ମୁଁ କହନ୍ତୁ କଣ ଛୋଟ ପିଲା ମୁଁ କଣ ବଡଟେ ହେଇଯାନି ଆମ ତୁ ସବୁବେଳେ କହୁଛି ବଡ ପିଲାଟେ ପ୍ରୟାସ କାକା ଡାଲ ଡାଲ ହେଇକି ପାଣିରେ ପଡୁଛନ୍ତି ଏଇଟା ଖାଇସାର ଏଇଟା ଖାଇସାର ସେଟା ଖାଇବ ଭାତକୁ ପଖାଳ ମାଂସ ଖାଇଥାନ୍ତି ହଁ ମା ତମେ ଦିନେ କହୁନି ଆଜି କହୁଛୁ ନା ଲ ମାଂସ ଖାଇଥାନ୍ତି ମାନେ ଆମେ ରଥ ଯାଉ ବାବାକୁ କହିବି ମାଂସ ଆଣିବା ଖାଇବୁ ଖୁସିଆ କଣ କହୁଛ ଅପୁରା ସେ ଟିକେ ନାଗିକି ତା ହାତ ଟିକେ ଛିଡିଗଲା ଏରିଆ ଟା ଖୁଜି ଦେଇଯାଇଛି ମୋ ଜେଜ କାହିଁ ଦେଖେଇନି ହଁ ବାବାରେ ଜାଣିଛୁ ନା ଖଳାର ଅଧୁ ପର୍ଯ୍ୟନ୍ତ ଯାଇକି ମୁଁ କହିଲି ଜେଜ ବିଲକୁ ଯାଇଛି ବିହନ ପକେଇତେ ଯାଇକି ଖଳା ଅଧର କାଶ ସିରପଟା ଦେଇଦେଇଛି ଆଉ କେବଳ 2ଟା ମେଡିସିନ ଦିଆଯିବ ଖୁଚୁଆ ଦେହ ଖୋଲା ପଛି ନା ମାମା ଦେହ ଖୋଲା ପଛି ଦେହ ଭଲ ହେଇଗଲା ଯିବା ଆମେ ଗାଧେଇତେ ହେଁ କୋଉଠି ଗାଧେଇବ କହୁନା ସେଇଠି ସେଇ ଖସରିବ ନା ଆମ ସହିତ ହଁ କେମିତି ଆମେ ଖସୁଥିଲେ ଆରେ ଭାଇ କେମିତି ଖସୁଥିଲେ କହୁଥିଲେ ଏମିତି ଖସୁଥିଲେ ହଉ ପୁରା ମଜା ନଉଥିଲେ ବା ମଜା ଲାଗୁଛି ତମେ ବି ଆମ ସହିତ ଥରେ ଯିବ ସବୁ ମିଶିକି ଗାଧେଇବାକୁ ଯିବା ହେଲା ତ ଦେଖନ୍ତୁ ଖୁସି ଆମର କେତେ ଭଲ ପିଲା ତାଙ୍କ ଦେହ ଖରାପ ସେ ମେଡିସିନ ଖାଇଦେଲେ ତାପରେ ଏବେ ଖାଉଛନ୍ତି କେକ୍ ଆଉ ପାଣି ପିଇଦେଲେ ଆମର ଖୁସିମା ଭଲ ପିଲା ନା ଖୁସିମା କଣ ମୁଁ ରଖିଛି ନାଇଁ ନାଇଁ ତମ ପାଇଁ ବା ତମ ଦେହ ଖରାପ ହଉ ଠିକ ଅଛି ତାହେଲେ ପୁରା ଭିଡିଓ ଭାଇ ଦେଖି ଦେଇଛି ଖୁସିଆ ମଜା ନେଇଛି ଦେଖିକି ପୁରା ଆଉ ମୋବାଇଲରେ ଦେଖି ଦେଇଥିଲ ହେଁ କେମିତି ଲାଗିଲା ଭିଡିଓଟା ବହୁତ ମଜା ଲାଗିଲା ଭାଇ ବହୁତ ମଜା ଲାଗିଲା ହଁ ଏଇନା ଧନ ଦିନେ କହିଥାନ୍ତା ରସଗୋଲା ପରି ଲାଗିଲା ମିଠା ଲାଗିଲା ସେଥିପାଇଁ ଭାଇ ଏବେ ଭିଡିଓ ଦେଖୁଛନ୍ତି ପାଠ ତ ଶିଖିଛି ଇଏ ଏଇ ପୁଅ ଶୁଣ ବାବୁଲ ଶୁଣ ମୁଁ ତ ମାମୁଁ ନା ଶୁଣ ମାମୁଁ ଡାକିନେ ଶୁଣନ୍ତି ଶୁଣ କଣ ସବୁ ପାଠ ପଢୁଛୁ କଣ ଦେଖି ହଁ 3 କେ ପର୍ଯ୍ୟନ୍ତ ପଢିଛୁ ହଉ 5 3 କେତେ 5 3 କେତେ 3 5 ତମ ସ୍କୁଲ କିଏ ଫାଷ୍ଟ ଫାଷ୍ଟ କିଏ ହଉଛି ଫାଷ୍ଟ ହଉଛି ହଁ ରହୁନ ହଉ 3 7 କେତେ 3 7 ହଁ 4 ଦିନ ତ କହୁଥିଲୁ 3 କେ ପର୍ଯ୍ୟନ୍ତ ଶିଖିଛୁ ଆଉ କେତେ କେ ଶିଖିଛୁ 4 କେ ଶିଖିଛୁ 5 କେ ଶିଖିଛୁ ନା ଭଲ ଗୀତ ଗାଇ ଭଜନ 4 5 କେତେ ଗୋଟେ ଗୀତ ଗାନି 4 5 2 ଶୂନ 20 ଆଉ 4 8 ହଁ 5 3 5 3 ଇଏ ପୁଣି କହିଲେ 4 କେ ଶିଖିଛୁ 5 କେ ପୁଣି କେମିତି କହିଲ ଆଉ 6 ସବୁ କେତେ
छसु ହଁ ताने भी भैया 6 छसु ହଁ बोली छसु ताने भी भैया 6 ଚୁ ମତେ ପଚାରିନି 6 ଚୁ ପଚାରିନି तो पारी गिब्बो ଗୋଟେ ଭଜନ ଗାଇ ଗୋଟେ ଗୋଟେ ଭଜନ ତ ଗୋଟେ ବଢିଆ ଗାଉ ଗାଇଛନ୍ତି ଗାଇ ହଁ ଭଜନ ଗୋଟେ गणेश बुझाई ହଁ ଗଣେଶ ଯାହା ଗାଉଛ सायरम गीत ना ହଁ सायरम ସାଇରାମ ଗୀତ ଗାଇବୁ ହଁ ଗାଁ ଦେଖି ଗାଉନ ଟିକେ सायरम सादीरा आइटम सादीरा ହେଇଗଲା ଠାକୁରଙ୍କ ତ ପହଞ୍ଚ ନାହିଁ ଏ କଥାଟି ଆଉ ଟିକେ ଭଲସେ ଜୋର ଗା ଜୋର ଜୋର सायरम सादीरा ଆଉ ଗୋଟେ କାଳିଆ ଗୀତ ଗାଇଥିଲି କାଳିଆ କାଳିଆ ଏ ରଥ କଣ ଠାକୁର ପଡିଗଲା ଠାକୁର କୋଉଠି ପଡିଗଲେ ଏଇ ନଦୀର ମୋ କଥା ଶୁଣ ରଥ ଚାଲିଛି ନା ଏବେ ସେ ରଥ ଜଗନ୍ନାଥ ଭଜନ ଟିକେ ଗାଣି ଗା ଗା ଦୌଡ଼ି ତୁ ଡାକୁଛି ମୋ ପଳେଇ ଆଇଲୁ କଣ କନି ନେଣ୍ଡିପେଡିଆ ଦେଇ ଦେଖନ୍ତୁ ବର୍ତ୍ତମାନ ଇମ୍ପିଡିଆ ସେଠି ବସିଛନ୍ତି କଣ ନେପିଡି ନେମ୍ପିଡିଆ ନେପିଡି ଭାଉଜ ନେମ୍ପିଡି ସେଠି ବସିଛନ୍ତି ଆଉ ମୁଁ ଏଠି ଶୁଙ୍ଖା ଏପଟେ ବସିଛି ଆଉ ନେଣ୍ଡି ପେଡିଆ ବସିଛନ୍ତି ଏଠି ନେଣ୍ଡିସ୍ ବି ବସିଛନ୍ତି ଆରେ ବର୍ତ୍ତମାନ ନେଣ୍ଡି ପେଡିଆଙ୍କର ବର୍ତ୍ତମାନ ଉକୁଣି ଦେଖୁଛନ୍ତି ନେଣ୍ଡିସ୍ ତ ଚାଲନ୍ତୁ ନେଣ୍ଡିସ୍ଙ୍କ ସହିତ କଥା ହବା ପଚାରି ବୁଝିବା କେତେ ଉକୁଣି ପାଇଲେଣି ନେଣ୍ଡି ପେଡିଆଙ୍କ ମୁଣ୍ଡରୁ ନେଣ୍ଡି ପେଡିଆ ନା ଚେଞ୍ଜ କର ହଁ ତୁମେ ତ ଘରେ ରହୁଛ ମୁଁ ଯାଉନି କଲେଜ ବେଜିତୁ ସେଇ କଥାଟା ହଁ ସେଇ କଥାଟି ଉଠେଇଲା ଷ୍ଟାର୍ଟ କରୁଛି କିଏ ଉଠେଇଲା କହ ମତେ ଦେଖୁଛୁ ସେ କହିଦେଲେ ସାବଡିଆ ମୁଁ କହିଲି ସେ ସାବଡିଆ ଗଛ ସେଇ ଗଛଟା କଣ କହିଲା କନି କଥା କହୁଥିଲେ ନା ପିଠୁ ଏଇ ଗଛଟା କଣ କହିଲି କହିଲା ସାବଡିଆ ମୁଁ କହିଲି କିଏ କହିଲା କହିଲା ଆମ ଛୁଆ ନାନା ଯାଇଥିଲେ କହୁଥିଲେ ମୁଁ କହିଲି ସତରେ ବୋଧେ ତାପରେ କଣ କଥା ପଡିବା କହିଲା ମୁଁ ତ ସେମିତି କହିଦେଲି ତାହେଲେ ଗାତର ମୁଁ ମାଟି ନାଉଥିଲି କହିଲା ମା ଏଠି କଣ କରୁଛ ମୁଁ ଏଠି ପଇସା ପୁଚୁଛି କହିଲା କାହିଁକି ପୁଚୁଛ ମୁଁ ମୁଁ ମଲା ଆଳୁ କାଢିବି ସକାଳେ ଯାଇ କହୁଛି ମା ମରିଯାଇକିନା ବଞ୍ଚି ନା ନା ବଡ ଉପଚାରିଲା ମା କୁ ମାରିଦେଇ ପଇସା ନା ସେ ଯୋଉଦିନ ମରିବ ସେଦିନ ବୁଲିଆ ସେଦିନ ମରିବ ହାତେ ମନା କରିଆ ମରିବ ଆମେ ଯାବୁନି ବୁଲିଆ ପାଣି ଆଣିଥିଲି Hey, come here. Come here, come here. Come here. What is your name? Huh? What is your name? हो चलो ना. What is your name? ଚାଲ ନା चलो ना. What is your name? আরে দাদা নেই গেল কোন এ দাদা নেই গেলে সবু নেই গেলে ବଢିଆ ଖାଉଛି ତୋର କଣ କୋଳି ହବ ତଥାପି ନାହିଁ ନଉନ ଅବସ୍ଥା ତ ବର୍ତ୍ତମାନ ଆମର ବଇଆ ଜାମକୋଳି ଆମେ ଆଣିଥିଲୁ ବର୍ତ୍ତମାନ ଆମ ଗହଳରେ ଆସି ପହଞ୍ଚି ସାରିଛନ୍ତି କାକି ଆଉ ମା ନେଲ ନା ମାନେ ଖଟା ଲାଗୁଛୁ ଖଟା ଲାଗିଲେ ବି ଚଲେଇତେ ପଡିବ ଗ୍ଲାସ 10 ଟଙ୍କା ଏଇ ଯୋଉ ଟାଟା ଗ୍ଲୁକୋ ଗ୍ଲାସ ହଁ ବା ଆମେ ସେଦିନ ଯୋଉ ଦେଇକୁ ଛାଟି ଯାଇଥିଲୁ ଖାଇଲୁ ଗୋଟେ ଗୋଟେ ଗ୍ଲାସ 10 ଟଙ୍କା କିଛି ନୁହଁ ଆମ ଦେଶୀ ଫଳ ପାଞ୍ଚାଳିବାର ହସ ବର୍ତ୍ତମାନ ଦେଖନ୍ତୁ କଣ ଗୋଟେ କଥା କହିଦେଲେ କି ଯାହା ଫଳରେ ଏତେ ଜୋର ହସୁଛନ୍ତି ପାଞ୍ଚାଳି ମା ତ କଣ ପାଇଁ କୋଳି ଖାଉ ଖାଉ କହିଲେ ଯେ ଆଗରୁ ମୁଁ ଏଇ କୋଳି ତୋଳିବା ପାଇଁ ନିଜ ଗଛକୁ ତଳି ଯାଉଥିଲି ଏବେଠୁ ମୁଁ ଶାଢୀ ପିନ୍ଧିବା ଆରମ୍ଭ କଲେ ଚଢୁ ନାହିଁ ଏବେ ଗଛ ଚଢିବା ଛାଡି ଦେଇଛି ଆଉ କେବଳ ତାଙ୍କୁ ମୁଁ ପଠଉଛି କୋଳି ତୋଳିବା ପାଇଁ ଓହୋ ଆଉ ସିଏ ତାଙ୍କର ସେଇଠି ତ ଅଛନ୍ତି ଆଉ ସେ ସାଇଡ ରେ ବର୍ତ୍ତମାନ ଲୁଚିକି ଅଛନ୍ତି ଡ୍ରେସ ଚେଞ୍ଜ କରିଛନ୍ତି ଏବେ କଷ୍ଟ୍ୟୁମ ଚେଞ୍ଜ ହଉଛି ତ ପାଞ୍ଚାଳି ମା ଆପଣଙ୍କୁ ଆମର ଗୋଟେ ଅନୁରୋଧ ରହିବ କି ଆପଣ ପ୍ଲିଜ ଦୟାକରି ଆମକୁ କୁହନ୍ତୁ ଯେ
କୋଳିର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା? ସତ କଥା କହୁଛୁ एक्चुअली पांचाली मां घर जोटी माने जोटी से बाहा हेकी आछन तांको जो बाप घर जोटा माने माने ए कोली कहले तां घर मय पूरा माने गोटे तांकर मझिर गोटे बिल अछि चारि पाखर केवल जामकोली गछ सत ना नुहे हां पंचाली मां घर पूरा पूरा ए कोली आमे पिला दिने आमे खाइबो जाउ सेठी हां हां तांको जेहेतु बाप घर आमे चल जाउ गोटे खातिर नाती टुका मुए तळे मु चल जाउ जेजे तने देखि करचनी ससुर घर कोली खाइबो हां पांचली मां कहबे भाई कोली टेस्ट केमती लागिला? कोली टेस्ट खराब होबो ना भल लागिवो देसी कोली माने भल लागिवो जाओ तो दया करी बर्तमान पांचाली मां को हमें पचारिबो पांचाली मां कोली रो टेस्ट आपन केमती लागिला प्लीज दया करी हमको कहंतु केमती लागिला कोली केमती लागिला कोली केमती लागिला पंचाली मां खट्टा मिठा नहीं खट्टा मिठा लागुनी खट्टा मीठा लागिला हां सत्ता जोटा जाओ थैंक यू कोली खाइबो मंदी दबनी जारिंग कोली नबा कोली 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 जाम कोली ओ पनीर बंदी काई खाटर बसछो हैं कमल जी खाइबो कोली मु काटर रखी लो तो फ्रेंड्स बर्तमान देखि बर्तमान रुना देंगो केवल भाबरे बर्तमान साइकिल चलाउछन्ते अरे एटा कहां साइकिल चलाउछ मां आज चला शिखछ ना कोन हैं भाई तो फ्रेंड्स कोली देखो केते की ना ना मामू ने बाउंस ये तो प्राणी पड़छ ना लगाता ओ हे मां ओ ए हे अरे रुना दे पाई किछि रख लो मामू तो पॉकेट रे पुरै देलु लो ए हे पॉकेट दिए ना पैंट पॉकेट रे पुरै देला लागे हां सेटा पकोन दला हाथ से धरती पकोन वांगना काटी ने बने मो काई देख ए जिरा खुला ना तो गुट्टे भाई बोले 50 टका पूरे इतना काट देलु अरे ए बहु कत्र काउंटर बहु कत्र बड़ देता वो डबल कारिंगे समस्त दीटा टिया नहीं देछि ये मां हां ये डबल रखी दे लाभ के लॉस करता है गुड़ा गोले लागी ମୁଁ ତ ନେଇନି ମୁଁ ନେଇନି ବାଉନ୍ସ ତୋର ଅଛି ବାରି ନା वो मामू ने दे ना नो बात कथा कइबन में वो नेंडिस का नेंडी मेडिया दे ना नेपड़ी बरंतिरा दे नेपड़ी जन कहले खाइ दे नेपड़ी को मु खाइबे तो ना तो जानला से नेपड़ी ଭଲ ଭଲ ନା ବାସି ଦେଇଛନି ये कौन सुबुड़िया सुबुड़िया तो गाँव बाबू कह दूची नाडा मन रहउनी कार कोडा नाडा आइले मन गइसा मु को दे तो ना होची नेंडिस ताना होची नेंडी मेडिया ताहा होची कोन निपड़िया पेडिया ये होची निपड़िया मन हो सुखा तू तो नाडे तो मन रे सुना देना कोन कोन ताबड़िया सब रे सुना दे ना साबड़िया ताबड़िया आ देइयो ना जुजुरिया तो देखो बर्तमान केती कोली आमर खाइलु माने एतिकी जामकोली खाइछ आ बहु आउरी कोली रखिछन्ते कहले काली की लंका लुण देई त खरे सुकेला पर जो टिके मौली जीव पूरा टेस्टी लागिवो खुशमा देखनु खाउछन लुण बगी खुशमा केमते लागुची त मु पा ठंडा आइची तो ओके फ्रेंड्स फाइनली आज पे ब्लॉग 18 करछि पुणे आपन से भेटब के नेक्स्ट ब्लॉग रे तो एथि सब पे रहूची लव यू ऑल
जय जगन्नाथ।